ଜୟ ବଜରଙ୍ଗବାଲି। ମୁଁ ଶୋଭେନ୍ଦ୍ର ସାମଲ। ଆଜି ଆପଣମାନଙ୍କୁ ଯେଉଁ ରୋଡ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ଡେଥ୍ ବେନିଫିଟ୍ କେତେ ଟଙ୍କା ମିଳିବ, କେଉଁ ଆଧାରରେ ମିଳିବ, ସେ ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚାହୁଁଛି ଯେ କି ଆପଣ ଘରେ ବସି ଜାଣିପାରିବେ, ଗୋଟିଏ ବ୍ୟକ୍ତି ବିଶେଷ ଯଦି ରୋଡ ଆକ୍ସିଡେଣ୍ଟରେ ମୃତ୍ୟୁ ହେଉଛି, ତାହେଲେ ତାକୁ କେତେ ଟଙ୍କା ମିଳିବ। ଆମେ ସାଧାରଣତଃ ଜାଣିଛେ, ଯଦି ରୋଡ ଆକ୍ସିଡେଣ୍ଟ ହେଉଛି, ପ୍ରାୟ ସମସ୍ତଙ୍କୁ ସମାନ ଇନ୍ସୁରାନ୍ସ ମିଳୁଛି। ଏଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ସାଧାରଣ ଲୋକଟିଏ ମରିଯାଉଛି, ତେବେ ତାଙ୍କୁ ଯେତିକି ଇନ୍ସୁରାନ୍ସ ମିଳୁଛି, ଗୋଟିଏ ସର୍ଭିସ କରିଥିବା ଲୋକ ବା ଅଧିକା ରୋଜଗାର କରୁଥିବା ଲୋକ ଯଦି ମୃତ୍ୟୁବରଣ କରୁଛି, ତାଠାରୁ ସେ ଅଧିକା ପାଉଛି। ସେଟା ଆପଣଙ୍କର ରୋଜଗାର ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ଆୟ ଅନୁସାରେ ଆପଣ ପଇସା ପାଇବେ। କ'ଣ କ'ଣ ପାଇବେ? ଧରାଯାଉ ଗୋଟିଏ ରୋଡ ଆକ୍ସିଡେଣ୍ଟ ହେଇଗଲା। ରୋଡ ଆକ୍ସିଡେଣ୍ଟରେ ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କଲେ। ଯଦି ମୃତ୍ୟୁବରଣ କରୁଛନ୍ତି ବା ଯଦି ମୃତ୍ୟୁବରଣ ନ କରିକି ହସ୍ପିଟାଲରେ ପଡୁଛନ୍ତି, ତାଙ୍କର ହେଡ୍ ଇଞ୍ଜୁରି ଅଛି, ଅପରେସନ ହେଉଛି, 8-10 ଲକ୍ଷ ଟଙ୍କା ଲାଗୁଛି, ତାପରେ ମୃତ୍ୟୁବରଣ କରୁଛନ୍ତି, ତେବେ ବି ତାଙ୍କୁ ଇନ୍ସୁରାନ୍ସ ମିଳିବ। କେଉଁ ଆଧାରରେ ମିଳିବ? ଧରାଯାଉ ଗୋଟିଏ ଲୋକ ବାର୍ଷିକ ଆୟକୁ ନେଇକି ତାକୁ ତାର ଇନ୍ସୁରାନ୍ସ ମିଳେ। ଗୋଟିଏ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛି, ତାର ବାର୍ଷିକ ଆୟ କେତେ ଟଙ୍କା, ତାର ବାର୍ଷିକ ଆୟରୁ ଚାରି ଭାଗରୁ ଗୋଟେ ଭାଗ ଛାଡ଼ିକି ତିନି ଭାଗକୁ ନେଇକି ହିସାବ କରାଯାଏ। କାହିଁକି ଗୋଟେ ଭାଗ? ତା ନିଜ ଖର୍ଚ୍ଚ ପାଇଁ ଧରାଯାଉ ସେଇଟା କଟିଯାଏ। ଧରାଯାଉ ଏକ୍ଜାମ୍ପଲ ମୁଁ ନଉଛି, ଗୋଟିଏ ବ୍ୟକ୍ତି ବର୍ଷକୁ 6 ଲକ୍ଷ ଟଙ୍କା ରୋଜଗାର କରୁଛି। ତାର ସାଲାରୀ ସ୍ଲିପ୍ ଅଛି, ତାର 6 ଲକ୍ଷ ଟଙ୍କା ସେ ବର୍ଷକୁ ରୋଜଗାର କରୁଛି। ସେ ରୋଡ ଆକ୍ସିଡେଣ୍ଟରେ ମରିଗଲା। ତେବେ 6 ଲକ୍ଷ ଟଙ୍କାକୁ ଚାରି ଭାଗେ କଲେ 1.5 ଲକ୍ଷ ଲେଖେ ପଡ଼ିଲା। ଗୋଟେ 1.5 ଲକ୍ଷ ଟଙ୍କା ଛାଡ଼ି ଦିଅନ୍ତୁ ତା ପାଇଁ, ଆଉ ରହିଲା 4 ଲକ୍ଷ 50। 4 ଲକ୍ଷ 50କୁ ଆପଣ ଗୁଣିବେ, 18 ଗୁଣା କରିବେ। 18 ଗୁଣା କଲା ପରେ ଯାହା ଆମାଉଣ୍ଟ ଆସିଲା, ପୁଣି ପ୍ଲସ୍ 50% କରିବେ। ତାପରେ ଆଉ କ'ଣ ମିଳିବ? ତାହାର ଯାହା ହସ୍ପିଟାଲରେ ଖର୍ଚ୍ଚ ହେଇଥିଲା, ପ୍ଲସ୍ ତାର ତା ପାଖରେ ଯଦି ଗୋଟେ ଆଟେଣ୍ଡାଣ୍ଟ ଥିଲା ସେବା କରିବା ପାଇଁ, ତାହାର ଖର୍ଚ୍ଚ ମଧ୍ୟ ମିଳିବ। ତେଣୁକରି ଏଇ ଆଧାରରେ ମିଳିବ। ମୁଁ ଏକ୍ଜାମ୍ପଲ ହିସାବରେ ଆପଣଙ୍କୁ ଗୋଟେ କହିଦେଉଛି। ଗୋଟିଏ ଲୋକ 6 ଲକ୍ଷ ଟଙ୍କା ପାଉଥିଲା ବର୍ଷକୁ। ତାକୁ ଚାରି ଭାଗେ କରାହେଇଗଲା। ଚାରି ଭାଗରୁ ଗୋଟେ ଭାଗେ କଟାଗଲା, ଆଉ ରହିଲା 4 ଲକ୍ଷ 50 ହଜାର। 4 ଲକ୍ଷ 50 ହଜାରରେ 18 ଗୁଣା କରାଗଲା। 18 ଗୁଣା କରାଗଲେ 81 ଲକ୍ଷ ଟଙ୍କା ହେଲା। 81 ଲକ୍ଷ ଟଙ୍କାର ଅଧା ହେଉଛି, 81 ଲକ୍ଷର 50% ମିଶାଯିବ। ତେଣୁକରି 81 ଲକ୍ଷରେ 50% ମିଶେଇଲେ ପ୍ରାୟ 1 କୋଟି 21 ଲକ୍ଷ ହେଉଛି। ତେଣୁକରି ସେହି ବ୍ୟକ୍ତିକୁ ସେତିକି ଟଙ୍କା ହିଁ ମିଳିବ। ତେଣୁକରି ଆଉ ଥରେ ସେଇଟାକୁ ଫର୍ମୁଲାଟା କହିଦେଉଛି। ଆପଣଙ୍କର ବର୍ଷକୁ ସେଇ ବର୍ଷର ସାଲାରୀ କେତେ ଟଙ୍କା ଆପଣ ପାଉଥିଲେ, ତାକୁ ଗୋଟିଏ ଭାଗ ମାଇନସ୍ କରିଦେବେ, ଆଉ ତିନି ଭାଗ ରଖିବେ। ଟୋଟାଲ ଚାରି ଭାଗରୁ ଗୋଟିଏ ଭାଗ ମାଇନସ୍ କରିଦେବେ, ତିନି ଭାଗ ରଖିବେ। ତିନି ଭାଗକୁ ଗୁଣନ କ'ଣ କରିବେ? 18। 18ରେ ପ୍ଲସ୍ ମିଶେଇବେ, ଯାହା ହେଲା ତାର 50% ପ୍ଲସ୍ ବ୍ୟକ୍ତିର ହସ୍ପିଟାଲରେ ଟ୍ରିଟମେଣ୍ଟ ଖର୍ଚ୍ଚ, ପ୍ଲସ୍ ତାର ଆଟେଣ୍ଡାଣ୍ଟ ଖର୍ଚ୍ଚ, ଯାହା ସେବା କରିବା ପାଇଁ ଯେଉଁ ବ୍ୟକ୍ତି ଥିବେ ତା ଖର୍ଚ୍ଚ, ସମ୍ପୂର୍ଣ୍ଣ ତାକୁ ପଇସା ସେତିକି ଟଙ୍କା ମିଳିବ। ଜୟ ବଜରଙ୍ଗବଲି। ଆଉ ଯଦି କିଛି ଜାଣିନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଜୟ ବଜରଙ୍ଗ।